ସେଦିନ ଡବଲ ଡବଲ କଲ୍ ଆଡ଼ଭାନ୍ସ କରିବା ପାଇଁ ଲୋକ ଆସିଗଲେ। ଭଣଜା ତୁ ହଠାତ୍ କ'ଣ, ତୋ ବାହାଘର ଫାଇନାଲ ହେଇଗଲା କି? ନାଇଁ ନାଇଁ ନାଇଁ, ତୋ ବାହାଘର ହେଇପାରିବନି କି ମୁଁ ଡିଜେ ବଜେଇ ପାରିବି। ହଁ ମାମୁ, ସାବଧାନ ବର୍ମୁଙ୍କୁ ଟଙ୍କା ଦେବା ପାଇଁ ତମକୁ କହିଥିଲା କିଏ? ସାବଧାନ କିଏ? ମୋ ଭଉଣୀ ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ? ରୂପା କିଏ? ମୋ ସାନ ଭଉଣୀ ରୂପା। ଓ ପ୍ରେମିକା ରୂପା। ତୁ କିଏ? ନା ତୁ ଭଣଜା, ତୁ ଭଣଜା। ହେଲେ ଏ ଟୋକାଟା କିଏ? ଏ ଟୋକାଟାକୁ କୋଉଠି ମୁଁ ଦେଖିଛି? ଚିହ୍ନି ପାରୁନୁ ମୋତେ? ହ୍ୟାଲୋ ଚେକ, ହ୍ୟାଲୋ ଚେକ, ଡିଜେ ଡିଜେ ଡିଜେ, ତୁ ସାରା ସେ ଶଙ୍କରା ଢୋଲିଆ ଭାଇ କ'ଣ ପାଗଳା ଭଳିଆ କୁଆଡ଼େ ଦୁଇଟା ଆଜ୍ଞା ଚାଲିଯାଇଛ, କ'ଣ ପଚାରୁଛ? ରୂପା କିଏ, ସାବଧାନିଆ କିଏ, ଏସବୁ ବିଷୟରେ ମୁଁ କିଛି ଜାଣିନି। ଯାହାକୁ ତମେ ବସ୍ ଷ୍ଟାଣ୍ଡରୁ କିଡ଼ନାପ୍ କରିବା ପାଇଁ ସାବଧାନ ମୁର୍ମୁଙ୍କୁ ସୁପାର ଦେଇଥିଲ, ଆଉ ସେ ତମ କଥା ଯାଇ ମୋ ଭଉଣୀ ରୂପାକୁ ଉଠେଇ ଆଣି ତମ ପାଖରେ ଛାଡ଼ିଥିଲା। ଚୁପ୍, କାହାଠୁ କ'ଣ ଶୁଣି ଆସିକି ନାରାୟଣ ବେଜିକୁ ଚ୍ୟାଲେଞ୍ଜ କରୁଛୁ ଭାଇ? ରୂପା କିଏ, ସାବଧାନିଆ କିଏ, ମୁଁ କାହାକୁ ଚିହ୍ନି କି ଜାଣିନି। ଚିହ୍ନିନ କି ଜାଣିନ? ନା। ଆଚ୍ଛା, ଦେଖିଲେ ତ ନିଶ୍ଚୟ ଚିହ୍ନି ପାରିବ, ଅପେକ୍ଷା କର। ସାବଧାନ, ସାବଧାନିଆ ହାଜର। ଏଇ ତତେ ବା ମୁଁ କହିଥିଲି ଏ କଥାଟା କାହା ପାଖରେ କହିବୁନୁ ବୋଲି, ଶଳା ଚାରିଆଡ଼େ ଡିକ୍ଲାର କରିଦେଇଛୁ ଶଳା। ହ୍ୟାଲୋ ଚିକି, ଡିଜେ ଡିଜେ ଡିଜେ, ବୁଝିଲୁ ଡିଜେ ବାଲା ନାରାୟଣ ବେଶ? ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମନା ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡ଼ନାପ୍ କରେ, ଯାହା କରେ ସାବଧାନରେ କରେ। ସାବଧାନରେ କହିଦେଉଛି କ'ଣ କରିବୁ? ଯା ପରେ ପରିଷ୍କାର ମୁହଁ ଫାଟିବ, କୁହ ମୋ ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ? କୁହ ବାବୁ କାହା ପାଖରେ? ଆରେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି। କୁହ ବାବୁ, ମୁଁ ଜାଣିନି। ହ୍ୟାଲୋ ଚିକି, ଡିଜେ ଡିଜେ, ତୁ ବଡ ଯାଇ ବାବୁକୁ ମାରୁଛୁ ବେ? ସତ କଥା ଜାଣିଲେ ତୁ ଧରି ଧରିପାରିବୁ? ତୋ ଛଡ଼ ମାମୁ, ତୋ ଛାତି ଫାଟିଯିବ ବେ, ତୁ ବାବୁକୁ ମାରୁଛୁ। କୁହ ମାମୁ, କୁହ କିଏ ସେ ସୈତାନ ମୋ ରୂପାକୁ ଅସତି ସଜେଇ ଦେଇଛି? କୁହ ମାମୁ, କିଏ ସେ ବାପି ଯେ ତୋ ଡାଡି ମାନଙ୍କ ମିତ ମା ପାତ୍ର? ଇଏ ସବୁ ମିଛ, ଇଏ ଏକଦମ ମିଛ କହୁଛି। ମିଛ ନୁହେଁ, ସବୁ ସତ। ଏ ଭଣଜା, ତୁ ଆଉ କାହାରିକି ଭଲ ପାଲା ରେ ଭଣଜା, ତୁ ଆଉ କାହାରିକି ଭଲ ପାଲା। ଯେତେ ଝିଅକୁ ଭଲ ପାଇବୁ ତାଙ୍କ ଠିକ ହେଇ ହବ, ଯୋଉଟା ରୂପାର ହେଇଛି ଆଉ ଯୋଉଟା ସୁନାର ହେଇଥିଲା। ହେଇଥିଲା କ'ଣ ହେଇଥିଲା ସୁନାର? କୁହ ମାମୁଁ, ମୋ ସୁନାର କ'ଣ ହେଇଥିଲା? ସୁନା ଗୋଟେ ଗରିବ ଝିଅ, ତାକୁ ତୁ ଭଲ ପାଉଥିଲୁ, ତାକୁ ତୁ ବାହା ହେଇଥିଲେ ତୋ ବାପା ଅଧିକ ଟଙ୍କାରେ ଯୌତୁକ ପାଇନଥାନ୍ତା। ଆଉ ଦ୍ୱିତୀୟ କଥା ହେଲା, ସେ ଝିଅ ଆମ ଜାତିର ନୁହେଁ। ଏକଥା ଜାଣିସାରିଲା ପରେ ତୋ ଡାଡି ତାକୁ ମର୍ଡର କରି ଯାଇ ଚନ୍ଦକାଚ କଲେ ପୋତି ଦେ। ସେ ମାନବ ଗୋବିନ୍ଦ ମହାପାତ୍ର ମୋ ଭଉଣୀକୁ ମାନବ ଗୋବିନ୍ଦ ମହାପାତ୍ର, ମୁଁ ତତେ କେବେ ଛାଡ଼ିବିନି। ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ ତତେ ଚନ୍ଦକା ବାଘ ମୁହଁ ଦେବି ବେ, ବାଘ ମୁହଁରେ। କି ତୋ ଡାଡି ନାହିଁ ଶୁଣି,
ଏମିତି ଚୁପଚାପ ଠିଆ ହେଇଗଲୁ? ଯାଉ ତୁ ରାଡ଼ିକି ପଚାରିବୁ, ଯା ପଚାରିବୁ ଯା। ଆଉ କାହାକୁ ପଚାରିବା ଦରକାର ନାହିଁ ବାବୁ। ମୁଁ ଏବେ ଠିକ୍ ବୁଝି ସାରିଛି, ମୋ ଭଉଣୀ ରୂପାଟା ଯେମିତି କାନ୍ଦୁଛି ଅପିଆ ଅପିଆ ରହୁଛି, ସେଇଟା ଦିନ ବାସି ଆଉ ବଞ୍ଚିବ କିଛି ନହେଲେ ସେ ଆତ୍ମହତ୍ୟା କରିଦେବ। ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମ ପାଖରେ ବାପ ପୁଅ ସମ୍ପର୍କର କିଛି ବି ମାନେ ନଥାଏ। ମୁଁ ତୁମକୁ କଥା ଦେଉଛି ଆକାଶ, ତୁମ ପରିବାର ପ୍ରତି ହେଇଥିବା ଅନ୍ୟାୟର ମୁଁ କଡ଼ା କଣ୍ଡା କରି ପ୍ରତି ଶୋଧ ନେବି। ବାପ ପୁଅ ହଣାହଣି ନେଇକି ମର, ତୁମେ ଏମିତି ମାରିବ ନା ଦାନ୍ତ ମାନ୍ତ ଭାଙ୍ଗିଦେବ ନା। ହ୍ୟାଲୋ ଚେକ୍, ହ୍ୟାଲୋ ଚେକ୍, ଡିଜେ ଡିଜେ। ଏ ଶଳାଟା ଅର୍ଜେଣ୍ଟ ଅଭଦ୍ର ଶଳା, ନମସ୍କାର କରୁଛି ପୁଣି ମାରୁଛି। ହ୍ୟାଲୋ ଚେକ୍, ହ୍ୟାଲୋ ଚେକ୍, ଡିଜେ ଡିଜେ। ଯା ହ ଠିକ ଅଛି, ତାର ଛିଡ଼ି ନାହିଁ, ଠିକ ଅଛି। ବେ ବାନା, ମାସ୍କ ପିନ୍ଧିକି ବୁଲିବୁ ଭାଇ? ଚତୁର୍ଥ ଲହରୀ କରୋନା ମାଡ଼ି ଆସିଲାଣି, ମାସ୍କ ପିନ୍ଧିକି ବୁଲିବୁ? ଏଇ ଦେଖ ମୁଁ ମାସ୍କ ପିନ୍ଧିକି ବୁଲୁଛି। ଜାଣିଥିଲୁ କି ଡେରି କଲୁ ଆଉ ସେମାନେ ଆଡ଼ଭାନ୍ସ ଦେଇକି ପଳେଇଗଲେ। ହଁ, ତତେ ଡବଲ ଆଡ଼ଭାନ୍ସ ଦେଲେ ଆଉ, ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍ ଆଉ। ହଁ, ତତେ ନମସ୍କାର କରିକି ଆଡ଼ଭାନ୍ସ ଦେଲେ ଆଉ। ହଁ, ମୁଁ ନାରଣ ବେଜ ନମସ୍କାର କରିବେନି? କହିଲୁ ମାସ୍କ ପିନ୍ଧିକି ବୁଲିବି? ହଁ, କରୋନା ଆସିଲାଣି ପା, ଚତୁର୍ଥ ଲହରୀ ମାଡ଼ି ଆସୁଛି। ହେତେ ମାଡ଼ି ଆସୁଛି ନା, ତୋ ଦାନ୍ତ ଗଳେଇ ଦେଲେ, ପୁରା ନାଲି ପକେଇ ଦେଇଛନ୍ତି ଆଉ। ବାପା କ'ଣ ଭାଇ? ବାପା କ'ଣ? ତୁ ଝିଅ ଧନ୍ଦା କରୁଛୁ, ମୋ ପାଇଁ ତ ଗୋଟେ ଝିଅ ଠିକ କରିପାରିଲୁନି, ତୁ ଝିଅ ଧନ୍ଦା କରୁଛୁ? ଏ ନା ବେ, ମେନ୍ ବିଜନେସ୍ ହେଉଛି ଡିଜେ, ସାଇଡ୍ ବିଜନେସ୍ ଥିଲା ଏଟା। ଏ ସାଇଡ୍ ବିଜନେସ୍ରେ ଏମିତି ହୁଏ ଆଉ। ହଁ ହୁଏ, ନାକ ଫାଟେ, ଦାନ୍ତ ଭାଙ୍ଗେ, ରକ୍ତ ବାହାରେ। ହଁ, ଏଟା ସାଇଡ୍ ବିଜନେସ୍ ଆଉ, ହବ ଏଇଟା ଆଉ ଅଟୋମେଟିକ ଆଉ। ସାଇଡ୍ ବି ବିନ୍ଧୁଥିବ? ହଁ ଭୀଷଣ ବିନ୍ଧୁଛି, ତୁ ଟିକେ ଗରମ ଚା ଆଣୁଛୁ ଟିକେ ଦେନି, ପିଇଦିଏ ବିନ୍ଧୁଛି ଭାରି। ତତେ ଡବଲ ଚା ଦେବି, ତୁ ଡବଲ ଆଡ଼ଭାନ୍ସ ଉଠେଇଛୁ, ତତେ ଡବଲ ଗରମ ଗରମ ଚା। ମୋର ବିନ୍ଧୁଛି ଦେ। ହ୍ୟାଲୋ ଚେକ୍, ହ୍ୟାଲୋ ଚେକ୍, ଡିଜେ ଡିଜେ।